ଆର୍ଭୀଭୂତ ସମ୍ପତ୍ତି ଠୁଳ ଅଭିଯୋଗ ଅଭିଯୋଗରେ ଭିଜିଲାନ୍ସ ଜେଲରେ ଛନ୍ଦି ହୋଇଛନ୍ତି ଆଉ ଜଣେ ସରକାରୀ ବାବୁ। ଗଞ୍ଜାମ ଜିଲ୍ଲା ଚିକିଟି କଲେଜର ଡେମନଷ୍ଟ୍ରେଟର କୈଳାସ ଚନ୍ଦ୍ର ମହାନ୍ତିଙ୍କ ବାସଭବନ ସମେତ ଛଅଟି ସ୍ଥାନରେ ଏକକାଳୀନ ଭିଜିଲାନ୍ସ ବିଭାଗର ଛଅଟି ସ୍ୱତନ୍ତ୍ର ଟିମ୍ ଚଢ଼ଉ କରିଛି। ସୂଚନା ଯେ ବ୍ରହ୍ମପୁରର ଶ୍ରୀ ଟାୱାର ସ୍ପେକ୍ଟ୍ରମ କଲୋନୀର ସୌରଭ ଆପାର୍ଟମେଣ୍ଟ ଫର୍ଚ୍ୟୁନ ରେସିଡେନ୍ସି ଭୁବନେଶ୍ୱର ବିଜେପି ନଗରର ପ୍ରାଣନାଥ ଏନକ୍ଲେୟର ତାଙ୍କ ନିଜ ଗାଁ ଚିକିଟାଗଡ଼ ସହ କଲେଜରେ ଥିବା ଅଫିସରେ ମଧ୍ୟ ଭିଜିଲାନ୍ସ ଚଢ଼ଉ କରିଛି। ତେବେ ଅଧିକ ଅପଡେଟ୍ ପାଇ ଆମ ବ୍ରହ୍ମପୁର ପ୍ରତିନିଧି ପୀତାମ୍ବର ନାକ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ପୀତାମ୍ବର, ପୁଣି ଥରେ ଭିଜିଲାନ୍ସ ଜାଲରେ ଆଉ ଜଣେ ସରକାରୀ ବାବୁ ଧରାପଡ଼ିଛନ୍ତି, କେତେ ପରିମାଣର ସମ୍ପତ୍ତି ଠାବ ହୋଇଛି ଏବଂ ବର୍ତ୍ତମାନ ସୁଦ୍ଧା ଚଢ଼ଉ ସରିଲାଣି କି ନାହିଁ? ନିବେଦିତା, ନିଶ୍ଚିତ ଭାବେ ଆଜି ସକାଳ ସମୟରେ ଭିଜିଲାନ୍ସର ସ୍ୱତନ୍ତ୍ର ଟିମ୍, ଛଅଟି ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିଲା ଏବଂ ଛଅଟି ଜାଗାରେ ଚଢ଼ାଉ କରାଯାଇଥିଲା। ସୂଚନା ଯେମିତି ରହିଛି, ଚିକିଟ କଲେଜର ଡେମନଷ୍ଟ୍ରେଟର ଯିଏକି କୈଳାସ ଚନ୍ଦ୍ର ମହାନ୍ତି ରହିଛନ୍ତି, ତାଙ୍କର ଆୟୁର୍ବହିର୍ଭୂତର ଗୋଟେ ଅଭିଯୋଗ ହୋଇଥିଲା। ସେଇ ଆୟୁର୍ବହିର୍ଭୂତର ଅଭିଯୋଗକୁ ଆଧାର କରି ଭିଜିଲାନ୍ସ ବର୍ତ୍ତମାନ ଚଢ଼ାଉ କରିଛି ତାଙ୍କର ଗାଁ ସମେତ। ସେଇ ଯୋଉ କଲେଜର ତାଙ୍କର ଅଫିସ ରହିଛି, ଅଫିସ ଅନ୍ୟପଟେ ବ୍ରହ୍ମପୁରର ଯେଉଁଭଳି ଭାବରେ ଆଉ ତିନୋଟି ଜାଗା ଯଥା ଶ୍ରୀ ଟାୱାର ଆପାର୍ଟମେଣ୍ଟ କଥା କହିବା, ସ୍ପେକ୍ଟ୍ରମ କଲୋନୀର ସରୋବର ଆପାର୍ଟମେଣ୍ଟ କଥା କହିବା, ଫର୍ଚ୍ୟୁନ ରେସିଡେନ୍ସି କଥା କହିବା, ଭୁବନେଶ୍ୱରରେ ମଧ୍ୟ ଭୁବନେଶ୍ୱର ବିଜେପି ନଗରର ପ୍ରାଣନାଥ ଏନକ୍ଲେୟର କଥା କହିବା, ଏମିତି ଏଇଭଳି ଭାବେ ଛଅଟି ଜାଗାରେ ଚଢ଼ାଉ ହୋଇଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ବର୍ତ୍ତମାନ ସୁଦ୍ଧା କିଛି ଗୁରୁତ୍ୱପୂର୍ଣ୍ଣ କାଗଜ ମଧ୍ୟ ଭିଜିଲାନ୍ସ ହାତରେ ଲାଗିଛି, ଯେମିତିକି ଯେଉଁଭଳି ଭାବରେ ଅଭିଯୋଗ ହୋଇଥିଲା। ଅନ୍ୟପଟେ କିଛି ଅଳଙ୍କାର ମଧ୍ୟ ଅଭିଯୋଗ ଅଳଙ୍କାର ମଧ୍ୟ ଠାପ ହୋଇଛି। ତ ଏଭଳି ସ୍ଥିତିରେ ନିଶ୍ଚିତ ଭାବେ ଭିଜିଲାନ୍ସର ଟିମ୍ ମାନ ବର୍ତ୍ତମାନ ଚଢ଼ାଉ ପ୍ରକ୍ରିୟାକୁ ଜାରି ରଖିଛନ୍ତି। ଆଉ କେଇ ସମୟ ପରେ ହୁଏତ ଆଉ କଣ କଣ ମଧ୍ୟ ଠାପ ହୋଇପାରେ ପରେ ପରେ ଭିଜିଲାନ୍ସ ମଧ୍ୟ ସୂଚନା ନେଇକି ଦେଇପାରେ, କିନ୍ତୁ ବର୍ତ୍ତମାନ ସମୟରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଡିସେମ୍ବର ମାସରେ ଆମେ ଯଦି କହିବା ରାଜ୍ୟର କୋଣ ଅନୁକୋଣରେ ଅଧିକାଂଶ ଭିଜିଲାନ୍ସ ଚଢ଼ା ହେଲାଣି। ଅଙ୍ଗନବାଡି କର୍ମୀଠୁ ଆରମ୍ଭ କରିକି ପ୍ରତ୍ୟେକଟି ସ୍ଥାନରେ ଭିଜିଲାନ୍ସ ଚଢ଼ା ହେଲାଣି। ତ ନିହାତି ଭାବରେ ଲୋକଙ୍କ ଯେତିକି ବି ଅଫିସ କର୍ମଚାରୀମାନେ ରହିଛନ୍ତି ବା ବଡ଼ ବଡ଼ିଆ ମାନେ ରହିଛନ୍ତି, ସମସ୍ତଙ୍କ ମନରେ ଗୋଟେ ଛନକା ପଶିବାକୁ ଲାଗିଛି, କାଳେ ଆମ ପଟକୁ କେବେ ବି ଭିଜିଲାନ୍ସ ଆସିପାରେ। ତ ନିହାତି ଭାବେ କହିପାରିବା ବର୍ତ୍ତମାନ ଛଅଟି ସ୍ଥାନରେ ଚଢ଼ାଉ ଜାରି ରହିଛି। ଆଗକୁ ହୁଏତ ଜଣାପଡ଼ିବ ଆୟୁର୍ବହିର୍ଭୂତର ଯୋଉ ଅଭିଯୋଗ ରହିଥିଲା ତାହା କେତେ ସତ। ନିବେଦିତା, ନିହାତି ଭାବରେ ପୀତାମ୍ବର, ଛନକା ପଶିବା ସ୍ୱାଭାବିକ, କାହିଁକି ନା ଗୋଟିଏ ପରେ ଗୋଟିଏ ଘଟଣା ସାମ୍ନାକୁ ଆସୁଛି। କେତେବେଳେ ଭିଜିଲାନ୍ସ ପର୍ଯ୍ୟାୟରେ ଅଙ୍ଗନବାଡି ଦିଦି, ତ କେତେବେଳେ ଡିଏଫଓ, ଏଭଳି ଅନେକ କଥା ସାମ୍ନାକୁ ଆସୁଛି। ଏସବୁ ଭିତରେ ଆଜି ପୁଣି ଜଣେ ସରକାରୀ ବାବୁ ଆର୍ଭୀଭୂତ ସମ୍ପତ୍ତି ଥିବା ଅଭିଯୋଗରେ ଭିଜିଲାନ୍ସ ତାଙ୍କ ଘରେ ରେଡ୍ କରୁଛି। ବହୁତ ବହୁତ ଧନ୍ୟବାଦ ପୀତାମ୍ବର ଆପଣଙ୍କ ସମସ୍ତ ସୂଚନା ପାଇଁ।